ଆଜି ମୁଁ ଗୋଟେ ବଢ଼ିଆ ଚକୁଳି ପିଠା ଆପଣଙ୍କୁ ବନେଇକି ଦେଖିବି, ୟୁନିକ୍ ଷ୍ଟାଇଲରେ। ତ ଆପଣ ତ ପ୍ରାୟ ଚକୁଳି ପିଠା ଖାଇଥିବେ ବିରି ଆଉ ଚାଉଳରେ, ଆଜି ମୁଁ ଦେଖେଇବି ୟୁନିକ୍ କେମିତି ଝଟପଟ ମାନେ ଜଲ୍ଦି କରିକି ଆପଣ ଦେଖିବେ, ଆଉ ବହୁତ ନୂଆ ଷ୍ଟାଇଲରେ ବି ମୁଁ କରିକି ଦେଖେଇବି। ଏଇଠି ମୁଁ ଗୋଟେ ଏଇ ଗ୍ଲାସରେ ମୁଁ ମେଜରମେଣ୍ଟ କରିକି ଗୋଟେ ଗ୍ଲାସ ହିଁ ନେଇଛି ଅଟା, ଆଉ ମୁଁ ଏଇଠି ଟିକେ ହାଲକା ଉଷୁମ ପାଣି ନେଇଯାଇଛି। ଏଇଠି ମୁଁ ନେଇଯାଇଛି ଚାଉଳର ଗୁଣ୍ଡ, ମୁଁ ଏତିକି ନେଇଛି, ହାଫରୁ ବି ଟିକେ ବେଶୀ, ୟାକୁ ଏଇଠି ଏଡ଼୍ କରିନେବି। ଆଉ ଏଠି ମୁଁ ସୁଜି ନେଇଯାଇଛି, ଯେତିକି ମୁଁ ଚାଉଳ ଗୁଣ୍ଡ ନେଇଥିଲି ସେତିକି ସୁଜି, ଏ ଗ୍ଲାସରେ ହିଁ ମୁଁ ସବୁ ମେଜରମେଣ୍ଟ କରି ନେଇଛି। ଏଠି ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ କିଛି ବ୍ଲାକ୍ ପେପର, ବ୍ଲାକ୍ ପେପର ଦେଲେ ୟାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଆଉ ୟାକୁ ମୁଁ ଉଷୁମ ପାଣିରେ ହାଲକା ହାଲକା ଉଷୁମ ପାଣି ନେଇକି ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ମୋତେ ଆଉ ଗୋଟେ ଗ୍ଲାସର ଆବଶ୍ୟକ ପଡ଼ିପାରେ। ମୁଁ ଆଉ ଗୋଟେ ଗ୍ଲାସ ପାଖାପାଖି ମୁଁ ଆଣିଥିଲି ଆଉ ଏଇଠି ଏଡ଼୍ କରିଛି। ଆପଣଙ୍କୁ ଯେଉଁ ହିସାବରେ ଆପଣ ଯଦି କପ୍ରେ ମାପିବେ ତ ଯେଉଁ ହିସାବରେ ଆପଣ ମେଜରମେଣ୍ଟ କରିବେ ସେ ହିସାବରେ ପ୍ରଥମେ ଅଳ୍ପ ଅଳ୍ପ ହିଁ ପାଣି ଏଡ଼୍ କରିବେ। ଏହାକୁ ଭଲ ଭାବରେ ଏଠି ପ୍ରାୟ 10 ମିନିଟ ପାଖାପାଖି ପ୍ରାୟ ଭଲ ଭାବରେ ଏମିତି ଗୋଳେଇ ଦେବେ, ଫେଣ୍ଟିବେ ଭଲ ଭାବରେ। ଏଥିରେ ସୁଜି ଅଛି ସେଇପାଇଁ ଉଷୁମ ପାଣି ଦେବା ଦ୍ୱାରା ବହୁତ ଭଲ ଫୁଲିବ ମଧ୍ୟ। ଦେଖନ୍ତୁ ଏମିତି ପୁରା ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଯେମିତି ଚକୁଳି ଆପଣ କରନ୍ତି ସେଇଭଳି। ମୁଁ ଏଠି 2 ଗ୍ଲାସ ପାଣି ରୁମର ଜଷ୍ଟ ଅଳ୍ପ ହିଁ ଅଛି, ଆଉ ୟାକୁ ମୁଁ ଏବେ ରେଷ୍ଟ ପାଇଁ ରଖିଦେବି 15ରୁ 20 ମିନିଟ ପାଇଁ। ମୁଁ ସେ ଚକୁଳି ପାଇଁ ଏଇଠି ପୁର ପ୍ରସ୍ତୁତି କରିବି, ପୁର ପ୍ରସ୍ତୁତି ମାନେ ମୋର ଏଇ ଫୁଲକୋବି ତରକାରୀ ହେବ। ଏଇଠି ଫୁଲକୋବି ମୁଁ ଏମିତି ପତଳା ପତଳା କାଟି ନେଇଛି, ଆଳୁ ମଧ୍ୟ ଏମିତି ଛୋଟ ଛୋଟ କାଟି ନେଇଛି, କିଛି କିଛି ମଟର ପିଆଜ, ଆଉ ମୁଁ ଏପଟେ କଢ଼େଇ ବସେଇ ନେବି। ଆପଣ ଚାହିଁଲେ ଏଇଠି ନଡ଼ିଆ ପୁର ବି ଦେଇପାରନ୍ତି, କିନ୍ତୁ ମୁଁ ଏଇଠି ମୁଁ ବନେଇ ନେଇଛି ଏଇ ଫୁଲକୋବି ତରକାରୀକୁ ମୁଁ ପୁର ଆକାରରେ ଦେବି। ଏଠି ମୁଁ ସୋରିଷ ତେଲ ନେଇଯାଇଛି, ଏଠି ମୁଁ ପ୍ରାୟ ପାଖାପାଖି 3ରୁ 4 ଟେବୁଲ ସ୍ପୁନ ନେଇଯାଇଛି ସୋରିଷ ତେଲ। ପ୍ରଥମେ ମୁଁ ଏଠି ଜିରା ଦେଇଦେଉଛି, ତାପରେ ଏଠି ପିଆଜ, ପିଆଜ ହେଇଆସିଲେ ମୁଁ ଏଠି ଏକ ସ୍ପୁନରେ ମୁଁ 1/2 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି, ଏଇଟା 1 ଟେବୁଲ ସ୍ପୁନ। ଏବେ ମୁଁ ମସଲାରେ ଭଲ ଭାବରେ କଷିକି ଅଦା ରସୁଣ ପ୍ରାୟ 1 ମିନିଟ ପାଖାପାଖି, ତାପରେ ଏଠି ମୁଁ ଆଳୁ ଆଉ ଫୁଲକୋବି ଏଡ଼୍ କରିନେଲି। ଏଠି ମୁଁ ହଳଦୀ ଦେଇଛି ଆଉ ସ୍ୱାଦ ହିସାବରେ ଲୁଣ ଏଡ଼୍ କରୁଛି, ୟାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ଦେବି। ଏଇଠି ମୁଁ ଏଡ଼୍ କରିନେବି ଗ୍ରୀନ ମଟର, ଏଠି ମୁଁ ଟମାଟୋ ରେଡ଼୍ କରିଛି, ଆଉ ଏଠି ଜିରା ଲଙ୍କା ପାଉଡ଼ର ଟିକେ ଏଡ଼୍ କରିଦେଉଛି, ୟାକୁ ଭଲ ଭାବରେ ଗୋଳେଇ ନେବି। ଆମେ ପ୍ରାୟ 1 ମିନିଟ ପାଖାପାଖି ମୁଁ ଏମିତି ଘୋଡ଼େଇକି ୟାକୁ ଭଲ ଭାବରେ ଫ୍ରାଏ କରିନେବି, ୟାକୁ ଏମିତି କଷି ନେବି। ଆଳୁ ମୋର ଏବେ ବି ସିଝିନି, ଆହୁରି ପ୍ରାୟ 1 ମିନିଟ ତାକୁ ଲାଗିବ, ଆଉ ଥରେ ମୁଁ ଘୋଡ଼େଇ ନେବି। ପୁରା ଲୋ ଫ୍ଲେମ୍ ହିଁ କରିନେଉଛି, ଦେଖନ୍ତୁ ଏଇଟା ମୋର ସିଝିଗଲାଣି। ମୁଁ ଏବେ ଏମିତି
ଟିକେ ଟିକେ ଭାଙ୍ଗି ଦଉଛି ଆଳୁ ଆଉ ଫୁଲକୋବିକୁ। ଯେମିତି ଧୋସାର ମସଲା କରନ୍ତି ଆପଣ ସେମିତି ବି ରଖିପାରନ୍ତି, ନହେଲେ ଏମିତି ବି ଟିକେ ବଡ଼ ସାଇଜ୍ରେ ଯେମିତି ଆପଣଙ୍କୁ ପସନ୍ଦ। ଏଇଠି ଟିକେ ମୁଁ ଗରମ ମସଲା ଆଡ଼୍ କରିନେଉଛି, ବର୍ତ୍ତମାନ ଏଇଟା ମୋର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ମୁଁ ଏଇଠି ଦୁଇ ଜାଗାରେ ଯେଉଁ ବେଟର୍ ଗୋଳେଇକି ମୁଁ ରଖିଥିଲି ବହୁତ ଭଲ ଫୁଲି ମଧ୍ୟ ଯାଇଛି, ଆଉ ମୁଁ ଏପଟେ ଦୁଇ ଜାଗାରେ ଏମିତି ଅଧା ଅଧା ନେଇଯାଇଛି। ୟାକୁ ବର୍ତ୍ତମାନ ମୁଁ କ'ଣ କରିବି, ଗୋଟେ ଜାଗାରେ ମୁଁ ହଳଦୀ ଦେବି, ବେଶୀ ଦେବିନି ଅଳ୍ପ ଦେବି, ନହେଲେ ବେଶୀ ଦେଲେ ହଳଦୀର ଗୋଟେ ସ୍ମେଲ୍ ପଳେଇ ଆସିବ। ଦେଖନ୍ତୁ ବହୁତ ସୁନ୍ଦର ଏଇଠି ହଳଦୀ କଲର୍ ଦେଖାହେଉଛି। ମୁଁ ଏଠି ଫୁଡ୍ କଲର୍ ବିଲକୁଲ ବି ଆଡ଼୍ କରିବିନି, ଆଉ ୟାକୁ ମୁଁ ରେଡ୍ କଲର୍ କରିବି। ତା ପାଇଁ ମୁଁ ଏଇଠି ନେଇଯାଇଛି ବିଟ୍, ୟାକୁ ଗ୍ରେଟ୍ କରିନେଇଛି, ଆଉ ୟାର ଏଇଠି ୟାକୁ ମୁଁ ଭଲ ଭାବରେ ୟାକୁ ତାର ଜୁସ୍ ବାହାର କରିନେଉଛି କଲର୍ କରିବା ପାଇଁ। ମୁଁ ଏଠି ଫୁଡ୍ କଲର୍ ବିଲକୁଲ ବି ଆଡ଼୍ କରିବିନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହଉଛି। ମୁଁ ଏଠି ଫ୍ରାଏ ପେନ୍ ନେଇଯାଇଛି, ଆଉ ଜଷ୍ଟ ଅଳ୍ପ ହିଁ ମୁଁ ଟିକେ ରିଫାଇନ୍ ତେଲ ଦେଇଦେଇଛି, ତାକୁ ଭଲ ଭାବରେ ଏଠି ଗରମ କରିନେଉଛି। ଏଠି ଫ୍ରାଏ ପେନ୍ ମୋର ଭଲ ଭାବରେ ଗରମ ହେଇଗଲାଣି, ଆଉ ମୁଁ ଏଠି ପୁରା ଲୋ କରିଦେଉଛି। ଏବେ ମୁଁ ଏ ରେଡ୍ କଲର୍କୁ ମୁଁ ଜଷ୍ଟ ଡ୍ରପ୍ ଡ୍ରପ୍ କରିକି ହିଁ ପକେଇବି। ଏଇ କାମ କଲା ଟାଇମ୍ରେ ପୁରା ଲୋ ମିଡିୟମ୍ ହିଁ କରିବେ। ଏଠି ୟେଲୋ ଦଉଛି, ତାପରେ ମୁଁ ୟା ଉପରେ ଏଇଟା ଭଲ ଭାବରେ ହେଇଗଲା ପରେ ବି ଆମେ ଏଇଟା ଦବା ହାଲକା ହାଲକା। ଆପଣ ଯେଉଁ ହିସାବରେ ଛୋଟ ବଡ଼ କରିପାରନ୍ତି। ଏଠି ଆପଣ ଏବେ ଦେଖନ୍ତୁ ହେଇଗଲାଣି, ଏବେ ଏଇ ଫୁଲକୋବିର ପୁରଟାକୁ ଏଇଠି ଦେବେ, ମୁଁ ଏଇଠି ଦେଇଦେଉଛି, ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ଦେବେ, ମୋତେ ଏତିକି ଠିକ୍ ଲାଗୁଛି ମୁଁ ଏତିକି ଦେଉଛି। ବର୍ତ୍ତମାନ ଏଇଟାକୁ ଏମିତି ଦେଖୁଛନ୍ତି ନା କି ସୁନ୍ଦର ଦେଖାହଉଛି। ଦେଖନ୍ତୁ ମୁଁ କେମିତି ବନେଇ ନେଇଛି ପିଠା ଗୁଡ଼ିକୁ, ବଢ଼ିଆ ହେଇଛି ନା। ପ୍ଲିଜ୍ ଯାହାକୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଲାଇକ୍ ସେୟାର୍ କମେଣ୍ଟ ମଧ୍ୟ କରିଦେବେ। ଆପଣ ଏଇ ମୋର ଭିଡ଼ିଓ ଦେଖିଥିବାରୁ ଥ୍ୟାଙ୍କ୍ ୟୁ।